ହ୍ୟାଲୋ ସାଙ୍ଗମାନେ କପଡ଼ା ଦେଖିପାରୁଛ ଫୁଲ ଫଳ ହେଇଛି ସାଙ୍ଗମାନେ। ମିକ୍ସିଂ ହେଇଅଛି ଗଛ ଲେବଲ୍ ଗୋଟେ ଲେଖା ଭଳିଆ ଦେଖାଯାଉଛି। ଏଇଟା ଫୁଟିଲା ବେଳକୁ ସେପ୍ଟେମ୍ବର ମାସରେ ଫୁଟିବ କପା। ଦେଖିପାରୁଛ ଏଇଟା ଫୁଲ ଖୁସି ଲାଗିଲାଣି ଏବେ ବର୍ତ୍ତମାନ। ନେକ୍ସଟ ଇୟର ଉଷ ଫୁଷ ମେଡ଼ିସିନ ମାରିକି ଆକୁ କଣ୍ଟ୍ରୋଲ କରିବାକୁ ଔଷଧ ପୋକ ମଧ୍ୟ ଲାଗିଲାଣି ସାଙ୍ଗମାନେ। ଏଇଟା ତ ଏବେ ପୋକ ଲାଗିନଛି ପତ୍ର ମୂର୍ଚ୍ଚା ଆସିଲା ଭଳିଆ ଅଛି ସାଙ୍ଗମାନେ। ଏଇଟା ଦେଖନ୍ତୁ ଏଇଟା ହାରାହାରି ବହୁତ ଭଲ ଅଛି କପା ଗଛ ସାଙ୍ଗମାନେ। ଏଇଟା ଦେଖନ୍ତୁ ସାଙ୍ଗମାନେ ଏଇଟା ପୁରା ଜଙ୍ଗଲ ଭଳିଆ ଅଛି ଗାଟ ଯାକ ସଫା ସୁତୁରା ନାହିଁ।